बड़ खबर जहाँ आसी पहुंचुच्छ पारादीप बंदर निषिधांचल मध्य पुणि थे रुषिया नागरिकों मृत्यु होथर चीफ इंजीनियर मृत्यु हो मृत्युर कारण बर्तमान भी अस्पष्ट रही अल्दाना भेसेल जहाजरे से पारादीप आसी मृत रुषिया इंजीनियर होती मिल याकूब सर्जई विलंबित राति मृत्यु होता जहाँ सूचना आसी पहुंचुच मृत्यु पछे रही कि पुतिन का लिंक कारण पूर्व रायगढ़ में प्राण हर दुई रुषी और विश्वव्यापी एमती अनेक खबर सासुच्छ जेहेतु पूर्व रायगढ़ में दुई रुषी नागरिकों मृत्यु होता और पूर्वतन सांसद रही थे वर्तमान पारादीप बड़ खबर आसुच्छी कारण पारादीप भी आउ जड़े रुष नागरिकों मृत्यु से होती चीफ इंजीनियर एवं पारादीप बंदर निषिधांचल एक खबर आसुच्छ मृत्युर कारण वर्तमान भी अस्पष्ट रही अल्दाना भेसेल जहाज जहाँ रही से पारादीप आसी मृत रुषिया इंजीनियर होती मिल याकूब सर्जई विलंबित राति मृत्यु होता बर्तमान खबर आसी पहुंचुची तेज मृत्यु पछे रही कि पुतिन का लिंक कारण पूर्व रायगढ़ में जो दुई रुषिया नागरिकों मृत्यु होता जो थे पूर्वतन सांसद रही थे मृत्यु वर्तमान भी सन्देह घर रही तदंत जारी रही यार भितर पुणि थे पारादीप बड़ खबर आसुच्छी पारादीप आउ जड़े रुषिया नागरिकों मृत्यु हो That we were inquiring into it. Inquiry करने के बाद we'll tell. अभी बोलना ठीक नहीं. आपण प्रतिक्रिया शुणुते वर्तमान पर्यटन भी कर्तृपक्ष किसी स्पष्ट सूचना देना जे प्रकृत में मृत्यु पछे कारण कौन थे कि यार भितर अनेक प्रश्न सामना आसूँ कारण गोटे पर गोटे मृत्यु यही भाव में प्रश्न सारा विश्व आणुशा भी एमिल हो रायगढ़ में दुई जन मृत्यु पर आज पुणि थे पारादीप आउ जे रुषिया नागरिकों मृत्यु और सन्देहजनक अवस्था मृत्यु कथा सामना आसूँ और अनेक गुड़े प्रश्न एवं सामने आसूँ कारण पूरा विश्वर नजर वर्तमान रही रायगढ़ जितेबले पूर्वतन सांसद सहित दुई रुषी नागरिकों सन्देहजनक मृत्यु होरा विश्वर नजर रायगढ़ उपर रही है और वर्तमान पुणि थे आउ जड़े रुषी नागरिकों मृत्यु से पारादीप निषिधांचल मृतदेह जहाँ मिली गत काली विलंबित रात्रि मृत्यु होता कहुच्छ किंतु वर्तमान सुधा कर्तृपक्ष पक्षर पूरा स्पष्ट सूचना मिलूनी जे प्रकृत में मृत्युर कारण कौन कौन पर मृत्यु होता ए सब प्रश्नर उत्तर वर्तमान भी मिल पारिना जहाँ सन्देह को आहरी बढ़ाऊँ चर्चा को आहरी बढ़ाऊँ तेरे पूर्व इंटरपोल कथा कह जाता कारण क्राइम ब्रांच वर्तमान तदंत करु जेहेतु आंतर्जातिक मामला रही इंटरपोल निपे यार भितर पारादीप जहाँ बड़ खबर आसी पहुंचुची अल्दाना भेसेल पारादीप आसी इंजीनियर जी रही अल्दाना जहाजर चीफ इंजीनियर भाव से कम करुले तेज वर्तमान भी जी जहाँ मृत्यु होल याकूब सर्जे मृत्यु कहीं या पछरे कारण कौन रही कर्तृपक्ष पक्षर एजाए कौन स्पष्ट सूचना मिल पारे किंतु चर्चा एवं सन्देह बढ़ुची ये कारण रायगढ़ पूर्व दुई रुषी नागरिकों मृत्यु वर्तमान भी रहस्य घेर रही है और तेरे जी पुतिन को समालोचना करते पूर्वतन सांसद ना भी सामिल था विश्वर अनेक गुड़े घटना एमती सामना आसूची जो रूस विरोधी बा पुतिन विरोधी जो मैंने रही सन्देहजनक मृत्यु होपस दास रही आम जगत सिंहपुर प्रतिनिधि अधिक अपडेट सहित तापस वर्तमान भी किसी स्पष्ट सूचना मिल पार कि कर्तृपक्ष निकटर कारण जहाँ आम प्रतिक्रिया शुणुले किसी स्पष्ट सूचना देना जो प्रकृत में मृत्युर कारण कौन निहाती भाव में कमलाकांत देखु आप शुपे पोर्ट कर्तृपक्ष रही है जहाँ प्रतिक्रिया रखुते घटना तदंत चली तदंत न सर पर्यटन कौन प्रकार किसी प्रतिक्रिया दि जाए पारना तेज बड़ कथ गुरुत्वपूर्ण कथ हूँ गत काली विलंबित राति में रुष नागरिक जे चीफ इंजीनियर जे रही मृत्यु को नहीं बर्तमान विभिन्न प्रकार सस्पेन्स बढ़ी चली विभिन्न प्रकार सन्देह बढ़ुची कहीं विलंबित राति में जो मृत्यु घटला सन्देहजनक मृत्यु ए मृत्यु कमी घटला कहीं घटला कौन पर घटला ता बर्तमान सुधा बंदर कर्तृपक्ष कौन प्रकार स्पष्टीकरण रखि पार नहीं तेज बड़ कथ हूँ जितने बंदर कर्तृपक्ष स्पष्टीकरण रख प्रतिक्रिया रख तेरे घटना पूरापूरी भाव में जना पड़ो कहीं मृत्यु घटेगा कितु स्थानीय अंचल कथ कह पूरापूरी पोर्ट अंचल एक चर्चार विषय पलटि कहीं जे रुष नागरिक से जो चीफ इंजीनियर मैं जो मृत्यु घटला ताकि एक प्रकार विराट प्रश्न सृष्टि करुच्ची कमलाकांत।
ନିହାତି ଖାସ କରିକି ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଓଡ଼ିଶାର ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାୟଗଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ସେଥିରେ ଯେମିତି ମୁଁ ପୂର୍ବରୁ ମଧ୍ୟ କହିଆସୁଛି ଯେ ପୂର୍ବତନ ସାଂସଦ ମଧ୍ୟ ରହିଛନ୍ତି ଏବଂ ସାରା ବିଶ୍ୱରେ ଏଭଳି ଘଟଣା ଚର୍ଚ୍ଚାକୁ ଆସୁଛି ଏବଂ ରାୟଗଡ଼ା ପରେ ବର୍ତ୍ତମାନ ପାରାଦୀପରୁ ବି ଏଭଳି ଖବର ଆସୁଛି ଏବଂ ସନ୍ଦେହଜନକ ମୃତ୍ୟୁ ଏବଂ ମୃତ୍ୟୁ ପଛରେ କାରଣ କ'ଣ ରହିଛି ଏହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଯାହା ପାରାଦୀପ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ କର୍ତ୍ତୃପକ୍ଷଙ୍କ ନିକଟରେ ଏବଂ ମୃତ ରୁଷିଆର ଯିଏ ଚିଫ୍ ଇଞ୍ଜିନିୟର ରହିଛନ୍ତି ତାଙ୍କ ମୃତ୍ୟୁ କେମିତି ହେଲା ଏହା ପଛରେ ପୁତିନଙ୍କ ଲିଙ୍କ ରହିଛି ନା ନାହିଁ ଏକଥା ଏଇଥିପାଇଁ ଉଠୁଛି କାରଣ ବିଶ୍ୱବ୍ୟାପୀ ଅନେକ ସ୍ଥାନରେ ରୁଷ ବିରୋଧୀ ମନ୍ତବ୍ୟ ଦେଉଥିବା ପୁତିନଙ୍କ ବିରୋଧରେ ମନ୍ତବ୍ୟ ଦେଉଥିବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ହେଉଛି ଏବଂ ରାୟଗଡ଼ାରେ ମଧ୍ୟ କିଛି ଦିନ ପୂର୍ବରୁ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ସେଥିରେ ପୂର୍ବତନ ସାଂସଦ ପାଭେଲ ଆଣ୍ଟୋଭ ମଧ୍ୟ ରହିଥିଲେ ବର୍ତ୍ତମାନ ଯେତେବେଳେ ଚିଫ୍ ଇଞ୍ଜିନିୟର ଜାହାଜରେ ଯିଏ ରହିଥିଲେ ପାରାଦୀପରେ ତାଙ୍କର ମୃତ୍ୟୁ ହେଉଛି ମିଲ୍ ଆକ୍ୟୁସର ଯାଇ ଯାହାଙ୍କର ନାଁ ରହିଛି ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏହାରି ଭିତରେ ପ୍ରଶ୍ନ ଅନେକ ରହିଛି ସନ୍ଦେହ ବଢ଼ୁଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ବି ଆସିପାରୁନି ସେଇଥିପାଇଁ ଏ ଘଟଣାକୁ ନେଇ କେବଳ ପାରାଦୀପ ନୁହେଁ ପୁରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା କାରଣ ପୁଣି ଥରେ ଆଉ ଜଣେ ରୁଷୀୟ ତାଙ୍କର ମୃତ୍ୟୁ ହୋଇଛି ପୁଣି ସନ୍ଦେହଜନକ ମୃତ୍ୟୁ ଏବଂ ପୁଣି ଥରେ ପୁତିନଙ୍କ କଥା ଚର୍ଚ୍ଚା ହେଉଛି। ଅବଶ୍ୟ ବର୍ତ୍ତମାନ ବି ତଦନ୍ତ ଚାଲିଛି ଖାସ କରିକି ରାୟଗଡ଼ାରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ରୁଷୀୟ ନାଗରିକଙ୍କର ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ସରିନି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି ଅନେକ ପ୍ରଶ୍ନର ଉତ୍ତର ମିଳିପାରିନି ଏହାରି ଭିତରେ ପୁଣି ଆଉ ଗୋଟେ ମୃତ୍ୟୁ ପୁଣି ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ତେବେ ଏତେବେଳେ ତାପସ ଯଦି ଦେଖିବା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଇଣ୍ଟରପୋଲର ସାହାଯ୍ୟ ନିଆଯିବା କଥା ମଧ୍ୟ କୁହାଯାଉଛି। ଏଥର ପାରାଦୀପରେ ଯେଉଁ ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ବା ହଲଚଲ ସେଠି ଦେଖିବା ପାଇଁ ମିଳୁଛି କି ପୋଲିସ ପହଞ୍ଚି ଅଧିକ କିଛି ତଦନ୍ତ ଆରମ୍ଭ କଲାଣି କି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲାଣି କି ଏ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରୁଛି କି ବର୍ତ୍ତମାନ ତାପସ? ନିହାତି ଭାବରେ କମଳାକାନ୍ତ ଦେଖନ୍ତୁ ଆମେ ଯଦି କହିବା ପୁରା ଘଟଣାକୁ ନିହାତି ଭାବରେ କମଳାକାନ୍ତ ଆମେ ଯଦି ପୁରା ଘଟଣାକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାରାଦୀପ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହିଁ ବା କିମ୍ବା କୌଣସି ପ୍ରକାର ଆଲୋଚନାକୁ ଆସୁନାହିଁ। ଯାହା ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଚାଲିଛି ତଦନ୍ତ ଆସିବା ପରେ ଘଟଣାର ପୁରାପୁରି ଚିତ୍ର ସାମ୍ନାକୁ ଆସିବ। ତେବେ ଆପଣ ଜାଣିଥିବେ ଯେହେତୁ ରୁଷର ନାଗରିକ ଚିଫ୍ ଇଞ୍ଜିନିୟର ରହିଛନ୍ତି ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ସସ୍ପେନ୍ସ ବଢ଼ୁଛି କାହିଁକିନା ଇଏ ହେଉଛି ଏକ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁ କିଭଳି ହେଲା କାହିଁକି ହେଲା କ'ଣ ପାଇଁ ହେଲା ତାହା ବର୍ତ୍ତମାନ ସୁଦ୍ଧା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ଆମ ପାଖରେ ଅପଡେଟ୍ ରହିଛି ଯାହା ବା ସୂଚନା ରହିଛି ଗତକାଲି ବିଳମ୍ବିତ ରାତିରେ ସେ ଜାହାଜରେ ଲାଗିଥିଲା ଜାହାଜ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ତେବେ ଏ ମୃତ୍ୟୁ କିଭଳି ଘଟିଲା କାହିଁକି ଘଟିଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। ଯେମିତିକି ଆମେ ଆଲୋଚନା କରିଥିଲୁ ଯେ ବନ୍ଦର କର୍ତ୍ତୃପକ୍ଷ ରହିଥିଲେ ଆମ ସହିତ ଆମକୁ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ରଖୁଥିଲେ ଘଟଣାର ତଦନ୍ତ ଚାଲିଛି ତଦନ୍ତ ଆସିବା ପରେ ପୁରାପୁରି ଘଟଣା ସାମ୍ନାକୁ ଆସିବ। ତେବେ ଏ ତଦନ୍ତ କିଭଳି ହେଉଛି କେଉଁ କେଉଁ ଅଧିକାରୀମାନେ ଆସୁଛନ୍ତି କ'ଣ ତଦନ୍ତ କରୁଛନ୍ତି ତଦନ୍ତ ପ୍ରକ୍ରିୟା କୁଆଡ଼େ ଯାଉଛି ତଦନ୍ତ କିଭଳି ହେଉଛି ତାହାକୁ ମଧ୍ୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତଦନ୍ତ ଆସିଲେ ରିପୋର୍ଟ ଆସିଲା ପରେ ପୁରାପୁରି ସ୍ପଷ୍ଟ ଘଟଣା ସାମ୍ନାକୁ ଆସିବ କମଳାକାନ୍ତ। ନିହାତି ଭାବରେ ତେବେ ଯାହା ବର୍ତ୍ତମାନ ବି ସନ୍ଦେହଜନକ ମୃତ୍ୟୁ କଥା ଆସୁଛି କିନ୍ତୁ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି କିନ୍ତୁ ବନ୍ଦର କର୍ତ୍ତୃପକ୍ଷଙ୍କ ପୂର୍ବରୁ ଜାଣିଶୁଣି ଡେରିରେ ସୂଚନା ଦିଆଗଲା କି ନିଶ୍ଚିତ ଭାବରେ ଆମେ କ'ଣ ଆମେ ଯଦି ଘଟଣାକୁ ବିସ୍ତୃତ ଭାବେ ଆଲୋଚନା କରିବା ଏ ନେଇ ଯେତେବେଳେ ଆମେ ବନ୍ଦର କର୍ତ୍ତୃପକ୍ଷ ସକାଳ ସମୟରେ ପ୍ରତିକ୍ରିୟା ଆଣୁଥିଲୁ ସକାଳେ ହିଁ ଆମକୁ ପ୍ରତିକ୍ରିୟା ରଖୁଥିଲେ ହେଇଥାଇପାରେ ତ ବିଳମ୍ବରେ ସେମାନେ ଗଣମାଧ୍ୟମ ବା ଅନ୍ୟ କୌଣସି ଅଧିକାରୀ ସହିତ ଆଲୋଚନା କରିଥାଇପାରନ୍ତି କିନ୍ତୁ ଯେତେବେଳେ ଘଟଣା ପ୍ରଘଟ ହେଲା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି କେବଳ ସ୍ଥାନୀୟ ଅଞ୍ଚଳ ନୁହଁ ପୋର୍ଟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି କାହିଁକିନା ଆପଣ ଜାଣିଥିବେ ଅଲଦନା ଭେସେଲ ଜାହାଜଟି ପାରାଦୀପ ବନ୍ଦର ନିକଟରୁ ଜାହାଜଟି ଆସିଥିଲା ଏବଂ ଏକ ଅଞ୍ଚଳରେ ଯେ ଜାହାଜଟି ଲାଗିଥିଲା ସେହି ବିଳମ୍ବିତ ରାତିରେ ଯେ ଚିଫ୍ ଇଞ୍ଜିନିୟର ରହିଥିଲେ ତାଙ୍କର ମୃତ୍ୟୁ ଘଟିଥିଲା ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଏକ ସସ୍ପେନ୍ସ ଜାରି ହୋଇଛି କାହିଁକିନା ଏ ହେଉଛି ଏକ ସନ୍ଦେହଜନକ ମୃତ୍ୟୁ। କାହିଁକି ସନ୍ଦେହଜନକ ମୃତ୍ୟୁ ଘଟିଲା ଏବଂ ତାଙ୍କର ମୃତ୍ୟୁ କିଭଳି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ଦର କର୍ତ୍ତୃପକ୍ଷମାନେ ସ୍ପଷ୍ଟୀକରଣ ରଖୁନାହାନ୍ତି। ତେବେ ବଡ଼ କଥା ହେଉଛି ଯେଉଁ ବନ୍ଦର କର୍ତ୍ତୃପକ୍ଷ କହୁଥିଲେ ତଦନ୍ତ କରାଯାଉଛି ତେବେ କିଭଳି ଭାବରେ ତଦନ୍ତ କରାଯିବ କ'ଣ ତଦନ୍ତ କରାଯିବ ତାଙ୍କର ମୃତ୍ୟୁ ଘଟିଲା ସେ ମୃତ୍ୟୁ ଉପରୁ ସସ୍ପେନ୍ସ ଉଠିବ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆମକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ତଦନ୍ତ କିଭଳି ହେଉଛି କେଉଁ ଅଧିକାରୀମାନେ ଆସିବେ ତଦନ୍ତ କରିବେ ତଦନ୍ତ ରିପୋର୍ଟ କ'ଣ ଆସୁଛି ଏବଂ କିଭଳି ତାଙ୍କର ମୃତ୍ୟୁ ଘଟିଲା ତାହା ମଧ୍ୟ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ କମଳାକାନ୍ତ। ନିହାତି ଆଉ କିଛି ସମୟ ପରେ ବୋଧେ କିଛି ପ୍ରତିକ୍ରିୟା ଆସିପାରେ ଏବଂ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ତାପସ ଦାସ ହୋଇଥିଲା ଆମ ଜଗତସିଂହପୁର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।